ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ସ୍ୱତନ୍ତ୍ର ଦିଗଟି ସାବିତ୍ରୀ ବ୍ରତ। ଆଧୁନିକତାର ଚଳନୀ ଅପେକ୍ଷା କରିଛି, ରୀତିନୀତି ପରମ୍ପରାକୁ ସ୍ନେହ ମମତା ଭଲ ପାଇବାକୁ ଜଳାଞ୍ଜଳି ଦିଆଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦେଖାଦେଇଛି ତିକ୍ତତା, କେଉଁଠି ସ୍ୱାମୀ ସ୍ତ୍ରୀକୁ ଆଉ କେଉଁଠି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି। ତଥାପି ଆଜି ବି ଓଡ଼ିଆ ଘରର ପରମ୍ପରା ଅନୁସାରେ ସମସ୍ତ ସଧବା ମହିଳାମାନେ ପବିତ୍ର ସାବିତ୍ରୀ ବ୍ରତର ଆଜିର ଏହି ବର୍ଷର ଗୋଟିଏ ଦିନକୁ ଚାଧକ ପକ୍ଷୀ ପରି ଚାହିଁ ଅନେଇ ରହିଥାନ୍ତି। ସମସ୍ତ ମାନ ଅଭିମାନ କଷ୍ଟ ଫୁଲି ସ୍ୱାମୀଙ୍କ ଦୀର୍ଘାୟୁ ନିରାମୟ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ପରିବେଶ ଓ ସମାଜ ସହ ତାଳ ଦେଇ ସାବିତ୍ରୀ ବ୍ରତର ପରମ୍ପରା ଯଦିଓ ବଦଳିଥିଲେ ମଧ୍ୟ ନାରୀମାନେ ଏହାକୁ ନିଷ୍ଠାର ସହିତ ପାଳନ କରୁଛନ୍ତି। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ, ଯିଏକି ଯମଙ୍କଠାରୁ ନିଜ ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିବେ। ଏହି ପୂଜାର ମହତ୍ତ୍ୱ ଏଥିପାଇଁ ପବିତ୍ର ଅସତ୍ ବୃକ୍ଷ ମୂଳରେ ଯମୁନା ମୂଳରେ ଅଥବା ଠାକୁର ଘରେ ବ୍ରତ ପାଳନ କରିବା ସହ ସାବିତ୍ରୀ ଉପାଖ୍ୟାନ ପାଠ କରିଥାନ୍ତି। ଏହି କାରଣରୁ ସଧବା ମହିଳାମାନେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପଣସ କନି ପତାଇ ଶୁଭକାମନା ମନାସୁଛନ୍ତି। ସାବିତ୍ରୀ ବ୍ରତ ଧରି ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ଜଣେ ବ୍ରତଧାରୀ ମହିଳାଙ୍କ ସହ କଥା ହେବା କ'ଣ କହୁଛନ୍ତି? ପବିତ୍ର ସାବିତ୍ରୀ ବ୍ରତ ଏହି ଅବସରରେ ଆପଣ କ'ଣ କହିବେ, ଆପଣଙ୍କ ପରିଚୟ? ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଜୟନ୍ତୀ ରାଉତ, ମୋ ଘର ଶୈଳସୀ ବିହାର, VIM 151 ନମ୍ବର। ଆମେ ମୁଁ ଆସିଛି ଏଠି ମଙ୍ଗଳା ମନ୍ଦିରରେ ପୂଜା କରିବା ପାଇଁ। ସ୍ୱାମୀର ଦୀର୍ଘାୟୁ କାମନା ଅର୍ଥେ ମୁଁ ମଙ୍ଗଳା ମନ୍ଦିରକୁ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ଆସିଛି। ଆମେ ଏଠି ସାଙ୍ଗସାଥି ମେଳ ହୋଇକରି ସମସ୍ତେ ମିଶିକରି ଏଠି ଆମେ ପୂଜାଟି କରୁଛୁ। ଆମର ଏଇଟା ହିନ୍ଦୁ ଧର୍ମର ଏକ ପାରମ୍ପରିକ ପୂଜା, ଏଇଟା ଆମେ ସୁନ୍ଦର ଭାବେ ଏଇଟାକୁ କରୁଛୁ ଏବଂ ସାଙ୍ଗସାଥିଙ୍କ ସହିତ ମଧ୍ୟ। ଆଉ ସାବିତ୍ରୀ ଯେମିତି ଆମର ଜମ ପାଖରୁ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କରି ମାଗି ଫେରାଇ ଆଣିଥିଲେ, ଆମେ ସେଇ ତାଙ୍କରି ପରମ୍ପରାକୁ ଅନୁଗାମୀ ହୋଇ ଏ ପୂଜାଟିକୁ ଆମେ ଏଠି ଆସିକରି କରୁଛୁ ମନ୍ଦିରରେ ମିଳିତ ଭାବେ। ନମସ୍ତେ ସଂଘର୍ଷ ଟିଭିକୁ, ମୋର ଥ୍ୟାଙ୍କ ୟୁ, ଧନ୍ୟବାଦ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।